ରାୟଗଡ଼ା ଜିଲ୍ଲାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ହାଓଡ଼ାରୁ ଜଗଦଲପୁର ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସ୍କୁ ସିଙ୍ଗାପୁର ରୋଡ଼ କେଉଟଗୁଡ଼ା ମଝିରେ ଗଦବାଗୁଡ଼ା ନିକଟରେ ଏକ ମେଣ୍ଟେନାନ୍ସ ଇଞ୍ଜିନ୍ ଧକ୍କା ଦେବା ଫଳରେ ସେଥିରେ ନିଆଁ ଲାଗିଯାଇଛି। ଏଥିରେ ମୋଟ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତଙ୍କ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ମୃତକ 3 ଜଣ ହେଲେ ମେଣ୍ଟେନାନ୍ସ ଇଞ୍ଜିନ୍ ଟେକ୍ନିସିଆନ୍ ସୁରେଶ, ସିନିୟର ଇଲେକ୍ଟ୍ରିକାଲ ସେକ୍ସନ ଇଞ୍ଜିନିୟର ସାଗର ଓ ଇଲେକ୍ଟ୍ରିକାଲ ଟେକ୍ନିସିଆନ୍ ଗୌରୀ ନାଇଡୁ। ଏବେ ଅଗ୍ନିଶମ ବାହିନୀ ଓ RPF ନିଆଁ ଲିଭାଇବା ସହ ଆହତ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚଳାଇଛନ୍ତି। ଘଟଣାସ୍ଥଳରେ ରାୟଗଡ଼ା ଜିଲ୍ଲାପାଳ ଓ SP ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଦୁର୍ଘଟଣାସ୍ଥଳକୁ କୋରାପୁଟର ଏକ ସ୍ପେଶାଲ ଟ୍ରେନ୍ ଟେକ୍ନିକାଲ ଟିମ୍କୁ ନେଇ ବାହାରିଛି। ସୂଚନା ଅନୁଯାୟୀ ଆଜି ଅପରାହ୍ନ 4:30 ବେଳେ ସମଲେଶ୍ୱରୀ ଏକ୍ସପ୍ରେସ୍କୁ ସାମ୍ନାରୁ ଟ୍ରାକ୍ ଲାଇନ୍ ମରାମତି କରୁଥିବା ଏକ ମେଣ୍ଟେନାନ୍ସ ଇଞ୍ଜିନ୍ ଆସି ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ସମଲେଶ୍ୱରୀ ଏକ୍ସପ୍ରେସ୍ର ଇଞ୍ଜିନ୍, ଲଗେଜ୍ ଭ୍ୟାନ୍ ଓ ଗୋଟିଏ ଜେନେରାଲ ସେକେଣ୍ଡ କ୍ଲାସ୍ କୋଚ୍ ଲାଇନ୍ଚ୍ୟୁତ ହୋଇଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ନିଆଁ ଲାଗିଥିବା ଇଞ୍ଜିନ୍କୁ ଅନ୍ୟ ବଗିରୁ ଅଲଗା କରାଯାଇଛି। ବିଶାଖାପାଟଣାରୁ ଏକ ରେଳ ବିଭାଗ ଅଧିକାରୀ ଦଳ ସେଠାକୁ ଆସୁଥିବା ସୂଚନା ମିଳିଛି। ସେପଟେ ଏହି ଘଟଣାରେ 2 ଷ୍ଟେସନ୍ ମାଷ୍ଟରଙ୍କୁ ନିଲମ୍ବିତ କରିଛି ରେଳ ବିଭାଗ। କର୍ତ୍ତବ୍ୟରେ ଅବହେଳା ପାଇଁ କେଉଟଗୁଡ଼ା ସିଙ୍ଗାପୁର ରୋଡ଼ ଷ୍ଟେସନ୍ ମାଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇଥିବା ରେଲୱେ ପକ୍ଷରୁ ସୂଚନା ମିଳିଛି। ରେସ୍କ୍ୟୁ ଅପରେସନ୍ ଚାଲିଛି, ଆପଣ ଦେଖିପାରିବେ। ପୋଲିସ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ପୋଲିସ 2 ପ୍ଲାଟୁନ୍ ଲଗାଇଛି ଆଉ ଫାୟାର ବାଲା ବହୁତ ବଢ଼ିଆ କାମ କରୁଛନ୍ତି। ଏପର୍ଯ୍ୟନ୍ତ ଗୋଟେ ଡେଡ୍ ବଡି ମିଳିଲା ଆଉ 2 ପର୍ସନ୍ସ ଭିତରେ ଷ୍ଟକ୍ ଅଛି, କାର୍ ଡିଟେଲ୍ସ ଜାଣିପାରିଲା ନାହିଁ। ଫାଇନାଲ ଏକ୍ସିକ୍ୟୁସନ୍ କାମ ଚାଲିଛି ଆଉ ଅଧା ଘଣ୍ଟା ଭିତରେ ଆମକୁ ଡିଟେଲ୍ସ ଜାଣିଛି। ସାର୍ ସାର୍ କେତେଟା ଫାୟାର ଗାଡ଼ି ଅଛି, କେତେ ଜଣ ଅଗ୍ନିଶମ କର୍ମଚାରୀ ଅଛନ୍ତି? 2 ଫାୟାର ଗାଡ଼ି ଅଛି ଆଉ ଫାୟାର ପ୍ଲାଟୁନ୍ ବଡ଼ବଡ଼ି 3 ପ୍ଲାଟୁନ୍। ସାର୍ ଡେଡ଼ବଡ଼ି ଚିହ୍ନଟ ହୋଇଛି କି ସାର୍? ଆଇଡେଣ୍ଟିଫାଇ ହେଲା ନାହିଁ। କେତେ ଘଣ୍ଟା ଲାଗିପାରେ ରେସ୍କ୍ୟୁ କାମରେ ଫୋକସ୍ କରିଛୁ, ତାପରେ ଫର୍ଦର ଡିଟେଲ୍ସ ଆମେ। ଥ୍ୟାଙ୍କ ୟୁ ସାର୍। ସାର୍ ଆମେ ଖବର ପାଇବା ସମୟଟାକୁ ତ ଆମର ସେଣ୍ଟିଟା ସେ ରିସିଭ୍ କଲେ, ଜଷ୍ଟ ସେ ରିସିଭ୍ କଲାପରେ ସାଙ୍ଗେ ସାଙ୍ଗେ ଆମ ସାଇରନ୍ ହେଲା, ସାଇରନ୍ ହେଲା ସାର୍ ଇମିଡ଼ିଏଟ୍ ୱିଦିନ୍ 9 ମୋ ଗାଡ଼ିଟା ଆଉ ଷ୍ଟାଫ୍ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ। କେମିତି ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ସାର୍? ବର୍ତ୍ତମାନ ଆମେ ଗାଡ଼ି ଆସିରେ ପହଞ୍ଚିଲା ପରେ ଆମର ପୂର୍ବରୁ କୋଲନରା ଫାୟାର ଷ୍ଟେସନ୍ଟା ପାଖ ଷ୍ଟେସନ୍ଟା ମୁଁ ସେଇଠୁ ବାହାରିବା ପୂର୍ବରୁ କୋଲନରା ଫାୟାର ଷ୍ଟେସନ୍ ଇନଫର୍ମେସନ୍ ମୁଁ କଲି, ଇମିଡ଼ିଏଟ୍ ତୁମେ ଯାଅ ସ୍ପଟ୍କୁ ଯାଅ। ତାପରେ କୋଲନରା ଫାୟାର ଷ୍ଟେସନ୍ରେ ସେ ଲୋଟା ବୁଟା ପାର ହେଇକରି କି ବଡ଼ କଷ୍ଟ ଆସିକି ଆସିକି ନିହାତି ଆୟତ କରୁଥିଲେ, ତାର ସାଙ୍ଗେ ସାଙ୍ଗେ ଆମେ ଆସିକରି ପହଞ୍ଚିଲୁ। ସାର୍ କେତେ ଜଣଙ୍କର ଡେଥ୍ ହେଇଛି, କ'ଣ ସବୁ ଖବର ଅଛି? ବର୍ତ୍ତମାନ ରେଲୱେ ଡିପାର୍ଟମେଣ୍ଟ କହିବା ଅନୁସାରେ 3 ଜଣ ସେଇ ଇଞ୍ଜିନ୍ରେ ମିଶିକି ବସିଥିଲେ, ବର୍ତ୍ତମାନ 3 ଜଣରୁ ଆମେ 2 ଜଣଙ୍କୁ ଟ୍ରେସ୍ ଆଉଟ୍ କରିଛୁ। ସାର୍ ସମସ୍ତେ ରେଳ ବିଭାଗର କର୍ମଚାରୀ କି ସାର୍? ମୁଁ ତ ସେଇଟା ମୁଁ ଆଇଡେଣ୍ଟିଫାଇ କରିପାରୁନି, ଇଞ୍ଜିନ୍ରେ ଥିଲେ ମାନେ ଟ୍ରାକ୍ର କାମ ଚାଲୁଥିଲା, ସେମାନେ ରେଲ ବିଭାଗ କର୍ମଚାରୀ ହେଇଥିପାରୁ। କେତେଟା ସୁଦ୍ଧା ସରିବ ସାର୍ ଉଦ୍ଧାର କାର୍ଯ୍ୟ? ଉଦ୍ଧାର କାର୍ଯ୍ୟ ତ ଆମର ଅଲରେଡ଼ି ସରିଗଲାଣି, ଆଉ ଡାଉଟ୍ ଅଛି ଯଦି ଇଞ୍ଜିନ୍ଟାକୁ ଅଲଗା କରିଦେଲା ପରେ କାଳେ କିଏ କେଉଁଠି ଫସିଥିବ କ'ଣ କରୁଥିବ ସେଇଟା ଆମେ ଆଉ ଟିକେ ସାର୍ଚ କରୁ, ଆମେ ଲାଇଟ୍ ଫାଇଟ୍ ଲଗେଇକରି ଅପେକ୍ଷା କରିଛୁ, ବର୍ତ୍ତମାନ ଆମର କାମ ଜାରି ରହିଛି। ଯାହା ଟ୍ରେନ୍ ଥିଲା ସେ ଆସୁଥିଲା ଏପଟୁ ସିଙ୍ଗୁର ପଟରୁ ପ୍ଲସ୍ ରାୟଗଡ଼ା, ଏବଂ ରାୟଗଡ଼ା ଟୁ କୋରାପୁଟ ସମଲେଶ୍ୱରୀ ଏକ୍ସପ୍ରେସ୍ ଆସୁଥିଲା, ସେ ଭୁଲ ବଶତଃ ରାୟଗଡ଼ା ଷ୍ଟେସନ୍ ମାଷ୍ଟର ତାକୁ କ୍ଲିୟରେନ୍ସ ଦେଇଥିଲା, ଯେଉଁଫଳରେ କି ଏକ୍ସିଡେଣ୍ଟଟା ହେଇଛି। ଏବଂ ଏଇଠି ଆପଣ ଦେଖୁଛନ୍ତି ଯେ ଆମର କେମିତି ପାସେଞ୍ଜରମାନେ କୌଣସି କ୍ଷୟକ୍ଷତି ହେଇନାହିଁ, ପାସେଞ୍ଜରମାନଙ୍କୁ ସାଙ୍ଗେ ସାଙ୍ଗେ ଡେଟାଚ୍ କରି ଦିଆଗଲା ପାସେଞ୍ଜର ବଗିଗୁଡ଼ାକ। ଏ ଇଞ୍ଜିନ୍ରେ ଯେଉଁ ନିଆଁ ଲାଗିଲା ଏବେ ଆମର ଫାୟାର କଣ୍ଟ୍ରୋଲବାଲା ତାକୁ ଏକ୍ସପ୍ରେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏବଂ ଆପଣ ଦେଖୁଛନ୍ତି ଗୋଟେ ହିଁ ଡେଡ଼୍ ବଡ଼ି ଆମେ ରିକଭରି କରିପାରିଛୁ, ବାକି ଗୁଡ଼ାକ ସରିଗଲା ପରେ ମୋତେ ଜଣାପଡ଼ିବ ଆକ୍ଚୁଆଲି ରେଜଲ୍ଟ। ସାର୍ ଡେଡ଼୍ ବଡ଼ି କାହାର ସାର୍ କିଛି ସ୍ପଷ୍ଟ ଜଣାପଡ଼ୁଛି? ନା ଜଣାପଡ଼ୁନି, ତା ନାଁଟା ଆମେ ଆସିଥିଲୁ କରିଦେଲୁ। ସେ ରେଳ ବିଭାଗର କର୍ମଚାରୀ ନା ରେଳ କର୍ମଚାରୀ? କେଉଁଠି ତ୍ରୁଟି ଥିଲା ଯାହାଫଳରେ ଦୁର୍ଘଟଣା ଘଟିଲା ଇନକ୍ୱାରୀ ଜଣାପଡ଼େ? ମୁଁ ଯାହା ଫାଷ୍ଟ ଫିଗର ଯାହା ଇନଫର୍ମେସନ୍ କହୁଛି, ରାୟଗଡ଼ା ବାଲା ତାକୁ କ୍ଲିୟରାନ୍ସ ଦେଇଦେଇଛନ୍ତି, ଯାହାଫଳରେ ରାୟଗଡ଼ା ଜିଲ୍ଲାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ AK14 TV।